ସାଙ୍ଗମାନେ ବାଳୁଙ୍ଗା ପିଲାଟିର ବୁଦ୍ଧିଟିଏ ଦେଖନ୍ତୁ। କେମିତି ସ୍ୱାମୀ ସ୍ତ୍ରୀ ବିଲକୁ କାମ କରିବାକୁ ଯାଉଥିବା ସମୟରେ ଏ ବାଳୁଙ୍ଗା ପିଲା ତା ସ୍ତ୍ରୀକି ଧରି ପକଉଛି, ଆଉ ତାକୁ ନିଶା ମେଡିସିନ ଶୁଙ୍ଗେଇ ଦେଇକି ବେହୋସ କରିଦଉଛି। ଆଉ ତା ସ୍ୱାମୀ କିଛି ବି ଜାଣିପାରୁନି, ଆଗକୁ ଆଗକୁ ଚାଲି ଯାଉଛି। ଆଉ ଏ ବାଳୁଙ୍ଗା ପିଲାଟି ଡେରି ନ କରି ତା ସ୍ତ୍ରୀକି ବିଲରେ ଗାତ ଖୋଳିକି ପୋତିବାକୁ ଲାଗୁଛି। ଆଉ ପୋତି ପୋତି ସମ୍ପୂର୍ଣ୍ଣ ଭାବରେ ପୋତି ଦଉଛି। ଆଉ ତା ଉପରେ ଷ୍ଟାଚୁ ଭଳି ଠିଆ ହେଇଯାଉଛି, ଯେମିତି ଜାଣିପାରିବେନି। ଆଉ ତା ସ୍ୱାମୀ ତା ସ୍ତ୍ରୀକି ନ ପାଇକି ପୁଣି ଖୋଜି ଖୋଜି ସେ ଷ୍ଟାଚୁ ଆଡକୁ ଆସୁଛି। ଆଉ ତା ସ୍ୱାମୀ ଖୋଜି ଖୋଜି ଆସିକି ଗୋଟେ ଲୋକକୁ କହୁଛି, ଆରେ ଭାଇ ତୁ ତ ଏ ବିଲରେ କାମ କରୁଛୁ, ମୋ ପଛରେ ମୋ ସ୍ତ୍ରୀ ଆସୁଥିଲା, ଆଉ ହଠାତ୍ କୁଆଡେ ଗାୟବ ହେଇଗଲା ଦେଖିଛୁ କି? ଆଉ ସେ ଲୋକଟି କହୁଛି, ଆରେ ଭାଇ ମୁଁ କେତେବେଳେ ଦେଖିଲି, ମୁଁ ତ ବିଲରେ କାମ କରୁଛି। ଆଉ ସେ ଲୋକଟି କହୁଛି, ଶଳା ଏଠି ଆଉ କିଏ ଅଛି ଯେ ମୋ ସ୍ତ୍ରୀ କୁଆଡେ ନେଇଯିବ? ତୁ ଶଳାଟି କଣ କରିଛୁ? ଆରେ ଭାଇ ମୁଁ କିଛି କରିନି ତୋ ସ୍ତ୍ରୀ ସାଙ୍ଗରେ। ଆଉ ସେ ଲୋକଟି କହୁଛି, ଯଦି ଶଳା ତୁ କରିନୁ ଆଉ ତାହେଲେ କିଏ କଲା? ଏଇଟା ବିଲରେ କଣଟେ ଠିଆ କରି। ସାଙ୍ଗମାନେ ଆପଣମାନେ ଯଦି ଚାହୁଁଛନ୍ତି ତା ସ୍ତ୍ରୀକି ଫେରି ପାଅ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ଲୋକଟିର ନଜର ତା ସ୍ତ୍ରୀର ମୁଣ୍ଡ ଉପରେ ପଡିଯାଉଛି। ଆଉ ତାଡ଼ି ତୁଡ଼ାକି ତା ସ୍ତ୍ରୀକି ମାଟି ତଳୁ ବାହାର କରିଦଉଛନ୍ତି। ଆଉ ଠିକ୍ ସେଇ ଟାଇମରେ ସେ ବାଳୁଙ୍ଗା ଟୋକା ଧାଇଁକିରି ପଳଉଛି। ଆଉ ତା ସ୍ତ୍ରୀର ଜୀବନ ବଞ୍ଚି ଯାଉଛି।